ବଲାଙ୍ଗୀର ଜିଲ୍ଲା କାକଟପୁର ବ୍ଲକ କୋତାଙ୍ଗ ଗାଁର ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ଏକମାତ୍ର 4 ବର୍ଷର ପୁଅ ଶୁଭମ ଖେଳକୁଦ ବୟସରେ ଶୁଭମ ଭୋଗୁଛି ରୋଗ ଯନ୍ତ୍ରଣା। ଗତ 8 ମାସ ହେବ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛି ଶୁଭମ। ବାପା ସୂର୍ଯ୍ୟକାନ୍ତ ଦିନ ମଜୁରିଆ ହୋଇଥିବା ବେଳେ ଧାର କରଜ କରି ପୁଅର ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ ରୋଗ ଭଲ ହେବାର ନାଁ ଧରୁନି, ଫଳରେ କୁନି ବୟସରେ ଯନ୍ତ୍ରଣା ଭୋଗୁଛି ଶୁଭମ। ମୁଁ ତ ଗାଁରେ ଦିନ ମଜୁରିଆ ଭଳିଆ କାମ କରୁଛି, ଯାହା ବି ପାଖରେ ଥିଲା ସବୁ ଖର୍ଚ୍ଚବାଚ କରିସାରିଲି, ଧାରେ ଉଧାରେ ଭଲ ମନ୍ଦ ଯାହା ଯେଉଁଠି ଥିଲା ସବୁ କରିସାରିଲି। ଏବେ ମୋ ପାଖରେ ପଇସା ଅଭାବରୁ ମୁଁ ଛୁଆକୁ ମେଡ଼ିକାଲ ନେଇପାରୁନି। ମୁଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ହେଉ, କୌଣସି ସହୃଦୟ ବ୍ୟକ୍ତି ହୁଅନ୍ତୁ ବା କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ମୋତେ ସାହାଯ୍ୟ ମିଳନ୍ତା ମୋ ଛୁଆଟା ଅନ୍ତତଃ ବଞ୍ଚିଯାଆନ୍ତା। ଆଗରୁ ତ ସେମିତି ଟ୍ରିଟମେଣ୍ଟ ହୋଇ ମାସେ ମେଡ଼ିକାଲରେ ରହିଲେ 8 ଦିନ ଘରେ, ଏମିତି କେତେ ପଇସା କେଉଁଠୁ, ଯାହା ପଇସା ଥିଲା ଧାର କରଜ କରି ସବୁ ପଇସା 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଗଲା। ସରକାର ତରଫରୁ ଆମେ ସହଯୋଗ ଟିକେ ସାହାଯ୍ୟ ମାଗୁଛୁ, ସରକାର କିଛି ଯଦି ଆମକୁ ସାହାଯ୍ୟ କରିବେ କି କ'ଣ କରିବେ, MLA କିମ୍ବା ମନ୍ତ୍ରୀ କିଛି ସହଯୋଗ ଦେବେ କି ସହମତି ଦେବେ, ଆମେ ଟିକେ ମୋ ପିଲାକୁ ଉପକୃତ କରିପାରିବୁ। ଡାକ୍ତର କହୁଛନ୍ତି 10-15 ବର୍ଷ ପର୍ଯ୍ୟନ୍ତ ଏହିପରି ଚିକିତ୍ସା ସହ ଔଷଧ ଖାଇବାକୁ ପଡ଼ିବ, ହେଲେ ମାସିକ ଔଷଧ ପାଇଁ ଆଉ ସକ୍ଷମ ନୁହନ୍ତି ବାପା ମା। ଗ୍ରାମବାସୀ ଯାହା ଅର୍ଥ ଆଦାୟ କରି ଦେଇଥିଲେ ସେସବୁ ସରିଗଲାଣି, ଫଳରେ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ବାପା ମା। ଯଦି ଓଡ଼ିଶାର କୌଣସି ସମାଜସେବୀ ବା ସରକାରଙ୍କର ପ୍ରୋତ୍ସାହନ ଦ୍ୱାରା ଯାହାକୁ କୁହାଯାଏ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କୌଣସି ଅର୍ଥ ମଞ୍ଜୁର କରାଗଲେ ସେ ପିଲାଟି ଦୀର୍ଘ ଦିନ ବଞ୍ଚି ରହିବ ଏବଂ ଉତ୍ତମ ଚିକିତ୍ସା ପାଇବ। ଯଦି କୌଣସି ବଦ୍ୟାନ୍ୟ ବ୍ୟକ୍ତି ଶୁଭମଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ସୂର୍ଯ୍ୟକାନ୍ତ ସ୍ୱାଇଁ, ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆକାଉଣ୍ଟ ନମ୍ବର 5716551000179, IFSC କୋଡ୍ BKID 0005719, ଫୋନ୍ ନମ୍ବର 9438189171। ପୁରୀ କାକଟପୁରରୁ ଆଦିତ୍ୟ ପ୍ରସାଦ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।